ଭଲ କାମ କରୁଥିଲେ, କିଛି ତା ଦେହରେ ଟିକେ ମୁଣ୍ଡ ବି ପାଗଲାମି ଟିକେ କରୁଥିଲେ, ତେଣୁକରି ପୋଲିସ ତାଙ୍କ ଉପରେ କଡ଼ା ନଜର ରଖିଥିଲେ। ତାପରେ ସେ ଯେତେବେଳେ ମନ୍ଦିର ଭିତରକୁ ହଠାତ୍ ଡେଇଁକିରି ଯାଇକିରି ଯେ ରୋହିଣୀ କୁଣ୍ଡକୁ ସେତେବେଳେ ସେ ଯେଉଁଠି ବନ୍ଦ ଥିଲା, କାହିଁକି ନା ବର୍ତ୍ତମାନ ସବୁ ମହଲ ବନ୍ଦ ହେଇଛି ମନ୍ଦିରରେ, ସେ ଯେତେବେଳେ ଉଠେଇ ଦେଇଛି ପୋଲିସ ମାନେ ଯେଠି ମାନେ ତାକୁ ମାରିଛନ୍ତି, ମାରିକି ତାଙ୍କୁ ଛାଡ଼ିଦେବା କଥା, ତାକୁ ନେଇକିରି ଜେଲରେ ପୁରୀ ଜେଲରେ ପୁରିବା, ପୁରୀ ଜେଲରୁ ନେଇକିରି ପୁଣି କ'ଣ ଶୁଣୁଛୁ ଆମେ ଚୌଦ୍ୱାର, ଏଗୁଡ଼ା ସମ୍ପୂର୍ଣ୍ଣ ଭୁଲ ଜିନିଷ, ଠିକ୍ ଜିନିଷ ନୁହେଁ, ଏଗୁଡ଼ାକ କରିବାଟା ଅତି ଅନ୍ୟାୟ। ଗୋଟେ ସାଧୁ ପ୍ରତି ଏସବୁ ଜିନିଷ କରିବାଟା ଜମା ହିତକର ନୁହଁ। ନାଗା ସାଧୁ ଜଗନ୍ନାଥ ରଥଯାତ୍ରା ହେବ ବୋଲି ଆନ୍ଦୋଳନ କରୁଛନ୍ତି। ନାଗା ସାଧୁ ରୋହିଣୀ କୁଣ୍ଡ, ଯାହା ଯେଉଁ କୁଣ୍ଡର ପାଣି ପିଇଲେ ଲୋକ ମୁଖ୍ୟ ପ୍ରାପ୍ତି ହୁଅନ୍ତି, ତାହାକୁ ବନ୍ଦ କରି ରଖାଯାଇଛି, କେଉଁ ଉଦ୍ଦେଶ୍ୟରେ ନିଲାମ ହେଇପାରୁନି, ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ଭିତରେ ନିଲାମ କ'ଣ ଆବଶ୍ୟକତା ଅଛି? ଆପଣ ଦୀପ ଦୋକାନକୁ ଲୁଟୁଛନ୍ତି, ଗୋଟେ ଦୀପ ଦୋକାନ ନିଲାମ ନେଉଛନ୍ତି, ମନ୍ଦିର ପ୍ରଶାସନ 20 ଲକ୍ଷ 25 ଲକ୍ଷ ଟଙ୍କା, ତାହେଲେ ସେ ଦୀପ ଦୋକାନଟା ଦୀପ ବିକିବ 15 ଟଙ୍କା 20 ଟଙ୍କା, ଗୋଟେ ସାଧାରଣ ଲୋକ ମନ୍ଦିର ଭିତରେ 20 ଟଙ୍କା ଦେଇକି ଦୀପ ଦେଇପାରିବ ନା? ସାଧାରଣ ଲୋକ ରୋହିଣୀ କୁଣ୍ଡରେ 5 ଟଙ୍କା ଜାଗାରେ 50 ଟଙ୍କା ଦେଇ ପାଣି ଛିଣ୍ଟେଇବ, ତାକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରାଯାଉ। ତା ପାଇଁ ଯେଉଁ ନାଗାସାଧୁ ସଂଗ୍ରାମ ଜାରି କରୁଛନ୍ତି, ତାହା ପ୍ରଶାସନ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ନାଗାସାଧୁ ଜଣଙ୍କ ଉପରେ ଆକ୍ରୋଶ ରଖି ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୋଲିସ ପ୍ରଶାସନ ତାକୁ ଗୋଟେ ବିକୃତ ମାନସିକରେ ସଜେଇ ଦେବାକୁ ଚାହୁଁଛନ୍ତି। ହଜାର ହଜାର ଲୋକଙ୍କ ରାଲି ହେଉଛି, ଜିଲ୍ଲାପାଳଙ୍କ ସାମ୍ନାରେ କୋଭିଡ ଆଇନର ଉଲ୍ଲଂଘନ ହେଉଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାହିଁ। ମାନେ ନାଗା ସାଧୁ ତାଙ୍କର କିଛି ସ୍ୱାର୍ଥ ନାହିଁ, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଓଡ଼ିଆଙ୍କ ପାଇଁ ସିଏ ଗୋଟେ କଥା କହିଲେ, ରୋହିଣୀ କୁଣ୍ଡଟା ଖୋଲିଦେବ ବଡ଼ ଦେଉଳରେ ଶ୍ରୀମନ୍ଦିରରେ, କାରଣ ରୋହିଣୀ କୁଣ୍ଡ ହେଲା ଗଙ୍ଗା ମାନେ ରୋହିଣୀ ମାନେ ଜଳ କୁଣ୍ଡ, ସିଏ ଜଣେ ଭୂଷୁଣ୍ଡ କାକର କୁଣ୍ଡ, ସିଏ ସେଥିରେ ସବୁବେଳେ ଜଳ ଥାଏ, ପାତାଳ ଗଙ୍ଗା ତା ତଳେ ଅଛନ୍ତି, ଏବଂ ସେଇ ଜଳ ଭକ୍ତମାନଙ୍କ ଉପରେ ସିଞ୍ଚନ କରାଯାଏ ଏବଂ ଭକ୍ତମାନେ ପୁଣ୍ୟ ଅର୍ଜନ କରିଥାନ୍ତି। ତ ଠାକୁର ପାଣି ଟିକେ ପାଉନାହାନ୍ତି ବୋଲି ଦାବି କରିକିରି ସେ କାଠ ପଟାଟିକୁ ଉଠେଇଦେଲେ, କହିଲେ ଠାକୁରଙ୍କୁ ଟିକେ ପାଣି ଦିଆଯାଉ, ଆଉ ରୋହିଣୀ କୁଣ୍ଡ ଟିକେ ଭକ୍ତମାନେ ଦର୍ଶନ କରନ୍ତୁ, ଯେହେତୁ ଶ୍ରୀମନ୍ଦିର ଫିଟିଗଲାଣି। ଏଇଟା କ'ଣ ଏଡ଼େ ବଡ଼ ଗହୀର କାର୍ଯ୍ୟ, ତାଙ୍କୁ ଭୀଷଣ ଭାବରେ ମାଡ଼ ମରାଗଲା ଦେଉଳ ଭିତରେ, ଏବଂ ମାଡ଼ ମରା ହେଇକି ତାଙ୍କୁ ଥାନାକୁ ନିଆଗଲା, ତାଙ୍କୁ ବିଭିନ୍ନ ଦଫାରେ ବର୍ତ୍ତମାନ ଜେଲରେ ରଖାଯାଇଛି। ଜେଲରୁ ବର୍ତ୍ତମାନ ଚାଲାଇ କରି ପ୍ରଶାସନ ଗୋଟେ ରିପୋର୍ଟ ଦେଲାଣି ଯେ ତାଙ୍କର କୁଆଡ଼େ ମୁଣ୍ଡ ଖରାପ, ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇଲେ, ସେଠୁ ସେ ଯାଇକିରି କଟକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ, SCB ମେଡ଼ିକାଲ କଲେଜରେ, ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜରେ। ତ ଆମର ଏଠି ବିନମ୍ରତାର ସହିତ କହିବା କଥା, ପୁରୀରେ ତ ଜଣେ ସାଧୁ ଅଛନ୍ତି, ଆଉ ତ ଆମେ ସବୁ ଅସାଧୁ ଲୋକ, ତ ଜଣେ ସାଧୁ ଯେତେବେଳେ ଅଛନ୍ତି, ଜଣେ ସାଧୁ ଯେତେବେଳେ ଧର୍ମର କଥା କହୁଛନ୍ତି, ଧର୍ମ ରକ୍ଷାର କଥା କହୁଛନ୍ତି, ଭକ୍ତମାନଙ୍କ ପାଇଁ ମୁହଁ ଖୋଲୁଛନ୍ତି, ତାଙ୍କୁ ଜେଲରେ ପୁରେଇ ଦିଆଯାଉଛି।